ଆଜି ଥିଲା ଏକାଦଶୀ। ଏକାଦଶୀ ମାନେ କିଛି ଖାଇବାର ନାହିଁ, କେବଳ ଫ୍ରୁଟ୍ସ ଆଉ ଯାହା ଏ ଭୁସି ମିଶ୍ରି ପାଣି ପିଇବି। ତାକୁ ପିଇ ସାରିଲି। ପିଇ ସାରିକି ଟିକେ ଆମ ଫ୍ୟାକ୍ଟ୍ରି ଭିଜିଟ୍ କଲି। ତାପରେ ଆସିଲି, ଘରେ ବନେଇଲି ପାଇନାପଲ୍ ସେକ୍। ତ ପାଇନାପଲ୍ ସେକ୍ ବନେଇ ଫାଷ୍ଟ ପାଇନାପଲ୍କୁ କାଟିଲି। ତାପରେ ଏଇଟା ଲାକ୍ଟୋସ୍ ଫ୍ରି ମିଲ୍କ ପକେଇଲି, କାରଣ ମୁଁ ହେଲି ଲାକ୍ଟୋସ୍ ଇନଟଲରାନ୍ସ, ମୋତେ ଲାକ୍ଟୋସ୍ ମୋ ଦେହରେ ଯାଏନି। ତାପରେ ତାକୁ ସେକ୍ ବନେଇକି ପିଇଲି। ପିଇ ସାରିବା ପରେ ଟିକେ ଘରେ ରେଷ୍ଟ ନେଲି, କାରଣ ଆଜି କିଛି ଖାଇବା ନାହିଁ। ଏ ଯେଉଁ ଖରା ହେଉଛି, ଆ ଦେହରେ ବାହାରେ ବୁଲିଲେ ନୋଚା ହେଇଯିବ। ତାପରେ ଗଲି ବାହାରକୁ, କାମ କରିକି ଇଭିନିଂରେ ଫାଙ୍କା ହେଲା ୟା ପରେ ଉପରେ ଯିଏ ଚଢି ନ ପାରିବ ଏଇଭଳି, ତାକୁ ଛାଇଁ କୁହାଯିବ। ତାକୁ କଣ କୁହାଯିବ? ଆଙ୍କୁ ତ ଆପଣ ଚିହ୍ନିଥିବେ। ତାକୁ କଣ କୁହାଯିବ? ତାକୁ ପହିଲି ଗାଡ଼ିରେ ମୁଁ ସେପାରି ପଠେଇନି, ଏପାରରେ ଆଉ ସେ ହେଲା ଫ୍ଲେମ୍ ଆର୍ଟିଷ୍ଟ। ଏଠି ଇନଭେଷ୍ଟର ଭାଇଙ୍କ ସହିତ ଯାଇଥିଲି ତାଙ୍କ ଜିମ୍ ଭିଜିଟ୍ କରିବା ପାଇଁ। ସେଠି ଟିକେ ବସିଲୁ ଆଉ ମଜାମସ୍ତି ବି ହେଲା। ଏଠି ଆମେ ଟିକେ ଗଭୀର ଜ୍ଞାନ ଆଦାନ ପ୍ରଦାନ ଚାଲିଛି। ଟୋକା ଏବେ ଏଠି। ତାପରେ ଘରେ ଆସି ପହଞ୍ଚିଗଲି। ଆଉ ଆଜି ପୁରା ଦିନଟା ବହୁତ ମାନେ ଟାୟାର୍ଡ଼ ଲାଗୁଥିଲା, କାରଣ ଯେଉଁ ଖରା, ନୋଚା ହେଇଯିବ। ତାପରେ ଏଇଟା ଥିଲା ମୋର ଡିନର୍। ରହିଲି, bye bye, good night. Follow କର।